ବଲାଙ୍ଗୀର ଠାରୁ ଦକ୍ଷିଣ ଦିଗରେ 20 କିଲୋମିଟର ପ୍ରକୃତିର କୋଲେ ଭୀମ ଡୁଙ୍ଗୁରୀ ଗାଁ ଦିଶେ କେଡ଼େ ମନୋହର ପୂର୍ବ ଦିଗରେ ଅତି ନିକଟରେ ପାହାଡ଼ ଏକ ରହିଛି ବଡ଼ ଭୀମ ନାମ ଅଟଇ ତାହାର ବାବା ମଠଟିଏ ଅଛି ପୂର୍ବ କାଳରେ ସେ ବାବା ମଠରେ ସାଧୁ ଜଣେ ରହୁଥିଲେ ବାଲକ ଦାସ ନାମ ଅଟେ ତାଙ୍କର ବୃଦ୍ଧ ଲୋକେ କହୁଥିଲେ ବହୁତ କାଷ୍ଠାରେ ସେ ତ ରହୁଥିଲେ ଖାଇବାର ଲୋଭ ନାହିଁ ପୂଜା ପାଠ ସେ ତ କରନ୍ତି ମଠରେ ଜଙ୍ଗଲକୁ ଭୟ ନାହିଁ କେବେ କେମିତି ସେ ମଠରୁ ଓହ୍ଲାଇ ଗାଁକୁ ତ ଆସୁଥିଲେ ଖାଇବାକୁ ଦେଲେ ନ ଖାଆନ୍ତି ସେ ତ ନିମ୍ବ ପାଣି ପିଉଥିଲେ ଗ୍ରାମବାସୀ ମାନେ ତାଙ୍କର ସଙ୍ଘରେ କିଛି ପଥ ଯାଉଥିଲେ ସେମାନେ ଘରେ ପହଞ୍ଚିବା ଆଗରୁ ମଠେ ଶଙ୍ଖ ଫୁକୁଥିଲେ ଏପରି ଅଦ୍ଭୁତ ଗୁଣମାନ ତାଙ୍କ ଦେହ ପୁରି ରହିଥିଲା ଭୀମ ବୁଢ଼ାଙ୍କର ଦୟା ତାଙ୍କ ପ୍ରତି ଅଶେଷ ଯେ ରହିଥିଲା ଲୋକଙ୍କ ମୁଖରୁ ଶୁଣି ଅଛି ଯାହା କବିତା କରି ଅଛଇ ସାଧୁ ଜନେ ମୋର ଦୋଷ ପୁନ ଧର ଗୀତ ଗଗନ ଲେଖଇ ଆମେ ଭୀମପାହାଡ଼ର ପାହାଡ଼ ପାଦଶ ତଳେ ଅଛେ ଭୀମପାହାଡ଼ ମହୋତ୍ସବ ହେବାକୁ ଯାଉଛେ ଏଥିର ଐତିହାସିକ ପୃଷ୍ଠଭୂମି ଏବଂ ଏ ସମ୍ପର୍କରେ କ'ଣ କହିବେ ଆପଣ ଗଲା 5 ବର୍ଷ ଧରିକରି ଭୀମପାହାଡ଼ ମହୋତ୍ସବଟା ବହୁତ ଜାକଜମକରେ ଭୀମପାହାଡ଼ର ପାଦଦେଶରେ ଏଇଟା ଚାଲି ଆସୁଛେ ଏଇଟାକେ ପରିଚାଳନା କରୁଛନ୍ ମକୁନପୁର ଗ୍ରାମ ପଞ୍ଚାୟତବାସୀ ଏବଂ ଦେଓଗାଁ ବ୍ଲକର ଜନସାଧାରଣ ଏଇଟା 6ଷ୍ଠ ବର୍ଷ ଲାଗି ଆମେ ଏ ବର୍ଷ ପଦାର୍ପଣ କରିଛୁଁ ଏବଂ ଏ ବର୍ଷର ଭୀମପାହାଡ଼ ମହୋତ୍ସବଟା ଆଇବାର 28, 29 ଆର୍ 30 ତିନ ଦିନ ଧରିକରି ଚାଲବା ଏବଂ ଗୋଟେ 24 ପ୍ରହରୀ ନାମଯଜ୍ଞ ବି ପ୍ରତିବର୍ଷ ହେସି ଅଧିବାସ 27 ତାରିଖରେ ଆରମ୍ଭ ହେବା 28 ତାରିଖରୁ 24 ପ୍ରହରୀ ନାମଯଜ୍ଞ ହେବା ଏବଂ 31 ତାରିଖରୁ 2 ପ୍ରହରେ ଏଇଟା ସମାପ୍ତ ହେବା ସବୁଥିରୁ ବଡ଼ କଥା ହେଲା ଯେ ଦେଶର ଆଜାଦି ସାଙ୍ଗରେ ଦେଶର ସ୍ୱାଧୀନତା ସଂଗ୍ରାମ ସାଙ୍ଗରେ ଭୀମପାହାଡ଼ ପୃଷ୍ଠଭୂମିଟା ରହିଛି ତାର ଇତିହାସ ରହିଛି ଏବଂ ଆଟଗାଁର ଜମିଦାର ଥିଲେ ତତ୍କାଳୀନ ଜମିଦାର ଧରମ ସିଂ ମାଝି ମାନଧାତା ଯିଏ ଜଣେ ଆଦିବାସୀ ନେତା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ବ୍ରିଟିଶ ସରକାର ବିରୁଦ୍ଧରେ ସେ ଲଢ଼େଇ କରୁଥିଲେ କେତେବେଳେ ସିପାହୀ ବିଦ୍ରୋହର 4 ବର୍ଷ ପୂର୍ବରୁ ଭାରତବର୍ଷର ଇତିହାସ କହେ ସିପାହୀ ବିଦ୍ରୋହଟା ହେଇଥିଲା 1857 ତାର 4 ବର୍ଷ ପୂର୍ବରୁ ଅର୍ଥାତ 1853-54 ବେଳକୁ ଧରମ ସିଂ ମାଝି ମାନଧାତା ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରୁଥିଲେ ଏବଂ ଆମର ଯେନ୍ଟା କନ୍ଧମେଳିମାନଙ୍କ ହେଇଥିଲା ଆଦିବାସୀ ଭାଇମାନଙ୍କର ଯେଉଁଟା ମେଳି ହେଇଥିଲା ପ୍ରଜା ଭାଇମାନଙ୍କର ଯେଉଁ ମେଳି ହେଇଥିଲା ଚକରା ବିଷୟଙ୍କ ନେତୃତ୍ୱରେ ଆମର କନ୍ଧମାଳ ଏବଂ ବିଶେଷ କରି ଗଞ୍ଜାମ ଏରିଆରେ ସେ ଅଞ୍ଚଳର ସବୁ ସୈନ୍ୟ ସାମନ୍ତ ଆସିକରି ରହୁଥିଲେ ଏଇ ଭୀମପାହାଡ଼ରେ ଏବଂ ସମସ୍ତଙ୍କୁ ପୃଷ୍ଠପୋଷକତା ସାହାଯ୍ୟ କରୁଥିଲେ ଧରମ ସିଂ ମାଝି ମାନଧାତା ଏବଂ ଏଇ ଅଞ୍ଚଳବାସୀ ଏବଂ ଭୀମପାହାଡ଼ରେ ସେଥିର୍ଲାଗି ଯେନ୍ ରହାବସା କରୁଥିଲେ 64ଟା ଗୁମ୍ଫା ଭିତରେ ସେମାନେ ରହୁଥିଲେ ଏ ଜାଗାରେ ସେମାନଙ୍କୁ ଖାଦ୍ୟପେୟ ଦିଆଯାଉଥିଲା ଏବଂ ଏମାନେ ବ୍ରିଟିଶ ସରକାର ବିରୁଦ୍ଧରେ ପ୍ରଥମ ଲଢ଼େଇ କରିଥିଲେ ସିପାହୀ ବିଦ୍ରୋହ ବହୁତ ପୂର୍ବରୁ ଅତଏବ ଭୀମପାହାଡ଼ର ବିରାଟ ଇତିହାସ ରହିଛେ ଏ ଯେନ୍ ଇତିହାସ କି ଅଦ୍ୟାବଧି ଲୋକଲୋଚନକେ ଆସି ନାଇଁ ପାର୍ବାର୍ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛେ ଏଇଟାକେ ଲିପିବଦ୍ଧ କରାଯାଉ ଏବଂ ଖାଲି ଓଡ଼ିଶା ନୁହେଁ ସେ କି ବଲାଙ୍ଗୀର ଜିଲ୍ଲା ନୁହେଁ ସେ ସାରା ଭାରତବର୍ଷର ଲୋକ ଭୀମପାହାଡ଼ର ଇତିହାସ ଭୀମପାହାଡ଼ର ପରମ୍ପରା ଏବଂ ତା ଆଜାଦି ସାଙ୍ଗରେ କାଣ ସମ୍ପର୍କ ଥିଲା ଏ ସମ୍ପର୍କରେ ବହୁତ ଗବେଷଣା କରିକରି ଲୋକଲୋଚନକେ ଅଣାଯିବାର ଆବଶ୍ୟକତା ରହିଛେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଏ ଦିଗରେ ସେମାନେ ଦୃଷ୍ଟି ଦେବା ଲାଗି ମୁଁ ନିବେଦନ କରୁଛେ।
ভীমপাহাড় গুম্ফা অনেক ঐতিহ্য বহন করেছে। ভীমপাহাড়র স্থানে স্থানে প্রস্তর খোদিত লেখাগুড়াক অছি, তন্ত্রচক্র অছি, যোনিচক্র অছি, অনেক গুড়ে ঐতিহাসিক সিম্বল গুড়াক অছি। সেই দৃষ্টিরু আমি অনুরোধ করিছু সম্বলপুর বিশ্ববিদ্যালয়কু এবং রাজ্য সংস্কৃতি বিভাগকু যে এটি গোটে ঐতিহাসিক গবেষণা হেউ, ঐতিহ্যর খনন করা যাউ, পুরুণা ইটা প্রস্তর খোদিত যে যোনিচক্র তন্ত্রচক্র আউ আপনার যা কিছু রয়েছে তার উপরে স্বতন্ত্র গবেষণা হয়েকি এই অঞ্চলর অধিক বিকাশ করা যাউ। আমি পদনা বেড়া 29 তারিখ আসবো কইছিলাম।